ଭଗବାନ କୁକୁରକୁ ସୃଷ୍ଟି କଲେ ଏବଂ କହିଲେ, ତୁମେ ଦ୍ୱାର ମୁହଁରେ ଠିଆ ହୋଇ ଆସୁଥିବା ଯାଉଥିବା ଲୋକଙ୍କ ଉପରେ ଭୁକିବ। ଏଥିପାଇଁ ମୁଁ ତୁମକୁ 20 ବର୍ଷ ଆୟୁଷ ଦେଉଛି। କିନ୍ତୁ କୁକୁର କହିଲା, ପ୍ରଭୁ, କେବଳ ଭୁକିବା ପାଇଁ ଏତେ ବର୍ଷ? ମତେ କେବଳ 10 ବର୍ଷ ଦରକାର। ଦ୍ୱିତୀୟ ଦିନ ଭଗବାନ ମାଙ୍କଡକୁ ସୃଷ୍ଟି କଲେ ଏବଂ କହିଲେ, ତୁମେ ଲୋକଙ୍କର ମନୋରଞ୍ଜନ କରିବ, ନାନା ପ୍ରକାର ଖେଳ ଦେଖାଇବ ଏବଂ ସମସ୍ତଙ୍କୁ ହସାଇବ। ଏଥିପାଇଁ ମୁଁ ତୁମକୁ ମଧ୍ୟ 20 ବର୍ଷ ଆୟୁଷ ଦେଉଛି। ମାଙ୍କଡ କହିଲା, 20 ବର୍ଷ ଯାଏଁ ଡିଆଁକୁଦା କଲେ ତ ମୁଁ ମରିଯିବି। ପ୍ରଭୁ, ମତେ କେବଳ 10 ବର୍ଷ ଦିଅନ୍ତୁ। ତୃତୀୟ ଦିନ ଭଗବାନ ଗାଈକୁ ସୃଷ୍ଟି କଲେ ଏବଂ କହିଲେ, ତୁମେ ଚାଷୀ ସହିତ ବିଲରେ ପରିଶ୍ରମ କରିବ ଏବଂ ନିଜର ଅମୃତ ଭଳି କ୍ଷୀରରେ ସମସ୍ତଙ୍କର ପାଳନ କରିବ। ଏଥିପାଇଁ ମୁଁ ତୁମକୁ 60 ବର୍ଷ ଆୟୁଷ ଦେଉଛି। ଗାଈ କହିଲା, ଏହା ତ ବହୁତ କଷ୍ଟକର ଜୀବନ ପ୍ରଭୁ, ମତେ ଆପଣ କେବଳ 20 ବର୍ଷ ଦିଅନ୍ତୁ। ଚତୁର୍ଥ ଦିନ ଭଗବାନ ମଣିଷକୁ ସୃଷ୍ଟି କଲେ ଏବଂ କହିଲେ, ଯାଅ, ଖେଳକୁଦ କର, ବିବାହ କର, ଆନନ୍ଦ କର ଏବଂ ପରମାତ୍ମାଙ୍କୁ ପ୍ରାପ୍ତ ହୁଅ। ଏଥିପାଇଁ ମୁଁ ତୁମକୁ 20 ବର୍ଷ ଆୟୁଷ ଦେଉଛି। ପରିଣାମ, କିନ୍ତୁ ଲୋଭୀ ମଣିଷ ବାକି ସବୁ ପଶୁମାନଙ୍କର ବଳକା ଆୟୁଷ ମାଗିନେଲା। ସେହି ବର୍ଷଗୁଡ଼ିକ ସହିତ ସେହି ପଶୁମାନଙ୍କର ସମସ୍ୟା ମଧ୍ୟ ମଣିଷ ପାଖକୁ ଆସିଗଲା। ମଣିଷର ଜୀବନ ଚକ୍ର। ପ୍ରଥମ 20 ବର୍ଷ ମଣିଷ ଭଳି ଆନନ୍ଦରେ କଟେ। ତାପର 40 ବର୍ଷ ଗାଈ ଭଳି ପରିବାର ପାଇଁ ଖଟିବାରେ କଟେ। ତାପର 10 ବର୍ଷ ମାଙ୍କଡ଼ ଭଳି ନାତି ନାତୁଣୀଙ୍କୁ ହସାଇବାରେ କଟେ। ଶେଷ 10 ବର୍ଷ କୁକୁର ଭଳି ଦ୍ୱାର ପାଖରେ ବସି ରହିବାରେ କଟେ।